ଡରୁଛୁ କାଇଁ? ଭଲ ମଣିଷ ଘନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଦୁଧୁ ପି ସକାଳୁ, ଦୁଧୁ ପି, ଦୁଧୁ ପି ଖରାବେଳେ, ଦୁଧୁ। Order, order, order! ଆଜିର ଅଦାଲତର କାର୍ଯ୍ୟକ୍ରମ ସୁରୁ କରାଯାଉ। Welcome ମହାଶୟ। ମୋ ନାଁ ଆଡ଼ଭୋକେଟ୍ ଲାଲୁ ପ୍ରସାଦ। ଏଇ ଅନାନି, ମୋ ନାଁ ଆଡ଼ଭୋକେଟ୍ ଲାଲୁ ପ୍ରସାଦ। ମୁଁ ଆସାମୀ ମୁହଁରୁ ପୁରା ନାଳେଇ ନାଳେଇ କଥା ବାହାର କରେ। ହଉ ହେଲା, ଯାତ୍ରା ଡାଇଲଗ୍ ସେତିକି ମାରିବ। ଆଗେ କାରବାଇ ସୁରୁ କର। ଆରେ ଆଡ଼ଭୋକେଟ୍ ଲାଲୁ ପ୍ରସାଦ, ଯାତ୍ରା ପାର୍ଟିରେ ଯାତ୍ରା କରିବା କଥା, ତୋତେ ଆଡ଼ଭୋକେଟ୍ ହବା ପାଇଁ ଲାଇସେନ୍ସ କିଏ ଦେଲା ବେ? ମହାଶୟ, କଥା କ'ଣ କି, ଛୋଟବେଳେ ମୁଁ ଭାରି ମାତ୍ରାରେ ଯାତ୍ରା ଦେଖେ ତ, ସେଇଥିପାଇଁ ବେଳେବେଳେ ମୁହଁରୁ ଯାତ୍ରା ଡାଇଲଗ୍ ବାହାରି ଆସୁଛି। ଆଉ ମହାଶୟ, ଗୋଟେ କଥା କହିବି, ମୋର କିନ୍ତୁ ଯାତ୍ରା କରିବାର ଭାରି ଇଚ୍ଛା ଥିଲା। ମହାଶୟ, ବିଶ୍ୱାସ କରିବେନି, ମୁଁ ଛୋଟବେଳେ, ଛୋଟବେଳେ ମାନେ କେଉଁ ଛୋଟବେଳେ କହିଲ, ସେତେବେଳେ ମୁଁ 15 ବର୍ଷର ହେଇସାରିଲିଣି। ବିଶ୍ୱାସ କରିବେନି ମହାଶୟ, ଆମ ଆଖପାଖ ମଣ୍ଡଳରେ 10ରୁ 20 କିଲୋମିଟର ଭିତରେ ଯେଉଁଠି ବି ଯାତ୍ରା ହୁଏ, ମୁଁ ପୁରା ରାତିରେ ଲୁଚିକି ପଳେଇ ଯାତ୍ରା ଦେଖିବା ପାଇଁ, ଜାଣିଛନ୍ତି ନା? ଗୋଟେ ଥର କ'ଣ ହେଇଛି ଜାଣିଛନ୍ତି ନା ମହାଶୟ? କ'ଣଟା ହେଇଛି କହିଲୁ? ପଚାରୁନା କ'ଣ ହେଇଛି। ଆଗେ ପଚାର, ତାପରେ ଯାଇ କହିବି ନା। ଆଉ କ'ଣ ହେଇଛି, ମଝିରେ ମଝିରେ ପଚାରିବ ନା ଏଇଭଳିଆ କ'ଣ କ'ଣ ବୋଲିକି। ହେଲା ହେଲା, କହ, କ'ଣ ହେଇଥିଲା କହ, ଆମେ ଶୁଣିବୁ। ଏଥର କହ। କ'ଣ ହେଇଥିଲା ନା ସାରେ, ରାତିରେ ଯାତ୍ରାରେ ନିଦ ଲାଗିବ ବୋଲିକି ମୁଁ ଟିକେ ଭାବିଲି ଟିକେ ସନ୍ଧ୍ୟାବେଳୁ ଟିକେ ଶୋଇପଡ଼ିବା, ଆଉ ରାତିକି ଉଠିକି ଯାତ୍ରା ଦେଖି ଯିବି। ଆଉ ମୁଁ ତ ଶୋଇଛି, ଆଉ ତାପରେ କ'ଣ ହେଇଛି ଜାଣିଛନ୍ତି କି? ଜାଣିନାହାନ୍ତି? ଶୁଣନ୍ତୁ। ଆବେ ଓକିଲ, ତାପରେ କ'ଣ ହେଲା କହ। ଖାଲି ଜାଣିଛ ନା କ'ଣ ହେଲା, ଜାଣିଛ ନା କ'ଣ ହେଲା, ଜାଣିଛ ନା, ତୋ ବାଲଟା ହେଲା। ସାର୍, ରାଗୁଛନ୍ତି କାହିଁକି? ମୁଁ କହୁଛି, କହୁଛି, କହୁଛି। ସାର୍, ଆପଣ ଏମିତି ରାଗୁଛନ୍ତି କାହିଁକି? ଟିକେ ଆପଣ ଜଜ୍ ହେଇକି ଏତେ ଗୋଟେ ଭଦ୍ରାମୀ ଲୋକ ହେଇକି ଆପଣ ଗାଳି ଫାଳି କରୁଛନ୍ତି, ଏଗୁଡ଼ା ଠିକ୍ ନୁହନ୍ତି। ମୁଁ କହୁଛି, ଆପଣ ରାଗନ୍ତୁନି। ତାପରେ କ'ଣ ହେଇଛି ନା ମହାଶୟ, ହଠାତ୍ କିନା ମୋ ନିଦଟା ଭାଙ୍ଗଲା। ଯଦି ନିଦଟା ଭାଙ୍ଗଲା, ତାପରେ ମୁଁ ଉଠିକି ବସିପଇଲି ଆଉ ପୁରା ଘୁମ୍ ଖାଇକି। ଆଉ ମୁଁ କହିଲି, ରେ ଶଳା, ରାତି ଆସିକି 3ଟା ବାଜିଲାଣି, ମୁଁ ଶଳା ଯାତ୍ରା ଦେଖି ଯିମି ବୋଲି ଅନେଇଛି। ହଉ ହେଲା ବେ ଓକିଲ, ଚାଲ ଆଗକୁ ମାଡ଼ି ଚାଲେ। ମୁଁ ହଠାତ୍ କିନା ଉଠିଲି ନା, ହଠାତ୍ କିନା ଉଠିଲି। ହଠାତ୍ କିନା ଉଠି ସାରିଲା ପରେ ମୋତେ ସବୁ ଯାତ୍ରା ମ୍ୟୁଜିକ୍, ଯାତ୍ରା ଡାଇଲଗ୍, ଭିଲିଆନ୍ ଡାଇଲଗ୍, ହେ ଆଇଲା ଲୋ, ହେ ଆଇଲା ଲୋ, ହେ ଆଇଲା ଲୋ, ହିରୋଇନ୍ କହୁଛି ନା ମୋତେ ଛାଡ଼ିଦିଅ, ନା ମୋତେ ଛାଡ଼ିଦିଅ, ମାନେ ଏଇସବୁ ସବୁ ଡାଇଲଗ୍ ଗୁଡ଼ା ସବୁ ମୋତେ ଶୁଭୁଛି ଆଉ। ଆଚ୍ଛା ଓକିଲ ଲାଲୁ ପ୍ରସାଦ, ଆପଣ ହିରୋଇନ୍ ଆଉ ଭିଲିଆନ୍ ବିଷୟରେ କହିଲେ, ଆଗେ ହିରୋ ଆଉ ହିରୋଇନ୍ଙ୍କ ବିଷୟରେ ଟିକେ କହିଲେନି କ'ଣ? ଏ ଶଳା, ମୁଁ କହୁଥିଲି ମୁଁ ଏକୁଟିଆ ନାଳୁଆ, ଇଏ ବୁଢ଼ା ତ ପ୍ରବଳ ନାଳୁଆ ଅଛନ୍ତି। ଶଳା, ଇଏ ବୟସରେ ବି ଏ ବୁଢ଼ାର ନାଳୁଆ ଦୋଷ ଅଛି। ବେ ଓକିଲ, ସିଆଡ଼େ ମୁହଁକୁ କରିକି କ'ଣ ବେ ଗୋଟେ ବରବର ହେଇ କହିଦେଲୁ? ସାରେ, ମୁଁ କ'ଣ କହୁଥିଲି କି, ଆପଣ ଇଏ ବୟସରେ ବି କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ମାନେ ଆପଣଙ୍କର ଇଏ ବୟସରେ ବି ରୋମାଞ୍ଚକ କଥା ବି ମନେ ପଡ଼ୁଛି। ମାନେ ଆପଣ ଧନ୍ୟ ସାରେ, ଆପଣ ମାନିବାକୁ ପଡ଼ିବ। ମହାଶୟ, ଆପଣ କ'ଣ କହିଲେ ମହାଶୟ? ଆବେ ଶୁଣୁ ବେ ଓକିଲ, ମସ୍କା ମାରିବା ସେତିକି ବନ୍ଦ କରେ, ତାପରେ କ'ଣ ହେଲା କହ। ହଉ ତାହେଲେ, ଆପଣଙ୍କର ଭାରି ଇଚ୍ଛା ହିରୋ ହିରୋଇନ୍ ବିଷୟରେ ଶୁଣିବା ପାଇଁ, ତାହେଲେ ମୁଁ କହୁଛି ଶୁଣନ୍ତୁ। ହିରୋ ସେତେବେଳେ କହୁଥାଏ ହିରୋଇନ୍ କି, ଲୋ ପାର, ତମେ ମୋତେ ଭୁଲି ଯିବନି ତ ପାର? ହିରୋଇନ୍ ସେତେବେଳେ କହୁଛି, ଏଇ ସବାସ, ମୁଁ ତମକୁ କେମିତି ଭୁଲିଯିବି? ଏଇ ପାହାଡ଼, ଏଇ ଝରଣା ଆମ ଭଲ ପାଇବାର ସାକ୍ଷୀ। ଆଚ୍ଛା, ତାପରେ କ'ଣ ହେଲା? ତାପରେ ଆଉ କ'ଣ ହେବ, ତାପରେ ବାଲଟା ହେଲା ଆଉ। ବେ ଓକିଲ! ନା ନା ସାର୍, ଭୁଲ ହେଇଗଲା, ଭୁଲ ହେଇଗଲା ସାର୍, ପାଟିରୁ ଟିକେ ବାହାରିଗଲା, ଏପଟ ସେପଟ ହେଇଗଲା ଆଉ। ହଉ ମହାଶୟ, ଆପଣ ସେସବୁ କଥା ଛାଡ଼ନ୍ତୁ, ଆମେ ମେନ୍ ଟପିକ୍ ଉପରକୁ ପଳେଇ ଆସିବା ବର୍ତ୍ତମାନ। ତାପରେ ମୁଁ ସେଇଠୁ କ'ଣ କଲି, ଖାଲି ସାର୍ଟଟା ଗଳେଇ ପକେଇକି ରାସ୍ତାରେ ଆଗରେ ଦୌଡ଼ିଛି। ଆଉ ଅନ୍ଧାର ରାତି, ଟିକେ ଟିକେ ଆଲୁଅ ଅଛି, ଜହ୍ନ ଆଲୁଅ ଟିକେ ଟିକେ ବି ପଡ଼ିଛି। ସେତେବେଳେ ଗାଁରେ ଆଉ କରେଣ୍ଟ ଫରେଣ୍ଟ ସବୁଆଡ଼େ ନଥିଲା। ଆଉ ସେଇଠୁ କ'ଣ ହେଲା, କୁକୁର ଗୁଡ଼ାକ ମୋ ଆଡ଼କୁ, ଶଳା ପାଗଳା କୁକୁର ଗୁଡ଼ାକ କୁଆଡ଼େ ଧାଇଁ ଆଇଲେ। ଆଉ ଯାହା ଯେମିତି କରିକି ଏପଟ ସେପଟ କରିକି, ହଁ, ଏକ ନିଶ୍ୱାସ ହେଇକି ଦୌଡ଼ିଛି ଯାତ୍ରା ପେଣ୍ଡାଲ ପାଖକୁ ଆଉ। ତ ପୁଣି ତାପରେ କ'ଣ ହେଲା ସେଇଠୁ? ତାପରେ ସେଠି ଯାଇକି ଯେମିତି ମୁଁ ପହଞ୍ଚିଛି, ତାପରେ ସାର୍, ଆଉ ଆଉ ଦେଖିବା କଥା ନାହିଁ। ଆଉ ମୋର ଉପରଟା ଅଛି ଆଉ ତଳଟା ନାହିଁ। ବେ ସେଇଟା କ'ଣ ବେ ପୁଣି, ତୋର ଉପରଟା ଅଛି ତଳଟା ନାହିଁ? ମହାଶୟ, ଆପଣ ବୋଧେ ବୁଝିପାରିଲେନି। ମୁଁ ଯେତେବେଳେ ଟିକିଏ ଆଗରୁ ଆପଣଙ୍କୁ କହିଲିନି କି ମୁଁ ସାର୍ଟଟା ଗଳେଇ ଦେଇକି ଦୌଡ଼ିକି ପଳେଇଲି, ଫ୍ଲାସ୍ ବ୍ୟାକ୍ରେ ଗୋଟେ କଥା ରହିଯାଇଛି, ଆପଣ ଜାଣିନାହାନ୍ତି। ସେଇଟା କ'ଣ ମୁଁ କହୁଛି ଶୁଣ। କଥା କ'ଣ ଯେ ମୁଁ ଖାଲି ସାର୍ଟଟା ଗଳେଇ ପକେଇ ପଳେଇଛି ଦୌଡ଼ିକି ଯାତ୍ରା ଦିଶାରେ। କିନ୍ତୁ ମୁଁ ଦେଖେ ଗାମୁଛା ପିନ୍ଧିକି ଶୋଇଥିଲି, ସେଇ ଗାମୁଛା ପିନ୍ଧିକି ଦୌଡ଼ିଛି। ଗାମୁଛାଟା ଯେତେବେଳେ କୁକୁର ଭୁକିଛନ୍ତି ରାସ୍ତାରେ, ମୁଁ ତ ଦୌଡ଼ିଛି ଦୌଡ଼ିକି, ଗାମୁଛାଟା କେଉଁଠି ଗଳେଇ ପକେଇ ସେଠି ଯାଇକି ଦେଖିଲା ବେଳକୁ ମୋର ଖାଲି ଗୁମ୍ଭା ନଙ୍ଗଳା। ଆଉ ତାପରେ ଆଉ କ'ଣ କହିବି ମହାଶୟ, ଲୋକ ଆଉ ଯାତ୍ରା କ'ଣ ଦେଖିବେ, ମୋତେ ଦେଖିବା ଆରମ୍ଭ କରିଦେଲେ ଆଉ।